मोर प्रिय गण सर्वप्रथमे समस्त भाई ओ भौणी मानकु ख्रीष्ट प्रेमर नमस्कार जनाई आपण मानकु स्वागत करूछि। मोर प्रिय आज आमे प्रभु जीशुंकर 12 शिष्यकर नामर अर्थ आउ सेमानकर मृत्यु कमिति हेला एही विषय रे जानिबाकु चेष्टा करिबा। चलंतु आमे सर्वप्रथमे आमे जहनक विषय रे देखिबा। जहन नामर अर्थ होछि परमेश्वरंकर दयालु बा अनुग्रहकारी। जहन प्रभु जीशुंकर अति प्रिय चेला थिले, जाहाकु प्रभु जीशु अधिक भल पाउथिले। मोर प्रिय गण प्रेरित मानक मध्यरु वृद्धा अवस्था मरिबा लोक जहन थिले। प्रभु जीशुंकर सुसमाचारर कारण जोगु ताहांकु रोम शासक द्वारा बंदी करागला आउ कलजियम को अणागला। कलजियम रोम सरकार रो गोटे स्टाडियम थिला, जाहाकु मनोरंजन पाई बना जाइथिला, जेउठी ताहांकु गरम तेलरे मध्य पका दिया गला, किंतु सेही तेलरे ताहांकु किछि भी हेला नाही। बरं ସେହି ଷ୍ଟାଡିୟମରେ ବସିଥିବା ଅନେକ ଲୋକ ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କଲେ ଆଉ ବିଶ୍ୱାସ ମଧ୍ୟ କଲେ। ଏହାପରେ ରୋମ ଶାସକ ଦ୍ୱାରା ପ୍ରେରିତ ଜହନକୁ ପଥମସ୍ତକ ନାମକ ଏକ ଦ୍ୱୀପକୁ ପଠାଇ ଦିଆଗଲା, ଯେଉଁଠି ପ୍ରଭୁ ଯୀଶୁ ଜହନକୁ ଶେଷ ସମୟର ପ୍ରକାଶ ଦେଲେ ଆଉ ସେଥିରେ ରହିକି ଜହନ ପ୍ରକାଶିତ ବାକ୍ୟକୁ ଲେଖିଲେ। ବହୁତ ବୃଦ୍ଧା ହେବା କାରଣରୁ ତାହାକୁ ସେହିଠାରୁ ମୁକ୍ତ କରିଦିଆଗଲା। ଏହାପରେ ସେ ଇଫୁସେସକୁ ଆସିଲେ, ଯେଉଁଠି ତାଙ୍କୁ କିଛି ସମୟ ପରେ ତାଙ୍କର ପ୍ରାକୃତିକ ମୃତ୍ୟୁ ହେଲା। ଏହାପରେ ଆମେ ସିମୋନଙ୍କ ବିଷୟରେ ଦେଖିବା, ଯାହାକୁ ପିତର ବି କୁହାଯାଉଥିଲା। ଏହାର ନାମର ଅର୍ଥ ହେଉଛି ଚଟାଣ ବା ପଥର। ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେହି ସମୟରେ ପିତରକୁ ନେଇକି ପ୍ରଭୁ ଯୀଶୁ ବହୁତ ବଡ଼ ସୁନ୍ଦର ବିଷୟକୁ କହିଥିଲେ। ମୁଁ ଏହି ପଥର ଉପରେ ମୋହର ମଣ୍ଡଳୀ ନିର୍ମାଣ କରି। ଆଉ ଯେମିତି ପ୍ରଭୁ ଯୀଶୁ କହିଥିଲେ, ସେମିତି ଯୀଶୁ ସ୍ୱର୍ଗକୁ ଗଲା ପରେ ପିତର ଯେତେବେଳେ ପ୍ରଥମ ପ୍ରଚାର କରିଥିଲେ, ଆଉ ତାହାଙ୍କର ପ୍ରଚାରରେ 3000 ଲୋକ ପ୍ରଭୁ ଯୀଶୁଙ୍କୁ ଗ୍ରହଣ ବି କରିଥିଲେ ଆଉ ବାପ୍ତିସ୍ମ ବି ନେଇଥିଲେ। ଏହି ଘଟଣା ପ୍ରାୟ 64-68 ଖ୍ରୀଷ୍ଟାବ୍ଦ ମଧ୍ୟରେ ଥିଲା। ପିତରଙ୍କୁ ଉଲ୍ଟା କ୍ରୁସରେ ବଧ କରିବାର ନିଷ୍ପତ୍ତି ପିତର ନିଜେ ହିଁ କହିଥିଲେ, କାରଣ ସେ ତାଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ମରିବାକୁ ଚାହୁଁନଥିଲେ। ସେଥିପାଇଁ ତାଙ୍କୁ ଉଲ୍ଟା ଟଙ୍ଗାଇବା ପାଇଁ କହିଥିଲେ। ପରମ୍ପରା ଅନୁଯାୟୀ ପିତରଙ୍କୁ ଭାଟିକାନ ପାହାଡ଼ରେ କ୍ରୁଶ ବିଧ କରାଯାଇଥିଲା ଏବଂ ପରେ ତାଙ୍କୁ ନିକଟସ୍ଥ ଏକ କବରସ୍ଥାନରେ କବର ଦିଆଯାଇଥିଲା, ଯାହା ଆଜି ସେଣ୍ଟ ପିତରଙ୍କର ବାସିଲିକା ବୋଲି କୁହାଯାଏ। କୁହାଯାଏ କି ସମ୍ରାଟନୀର ମସି ଲୋକମାନଙ୍କୁ ବହୁତ ଘୃଣା କରୁଥିଲା। ପିତରଙ୍କ ସମ୍ମୁଖରେ ତାଙ୍କ ସ୍ତ୍ରୀ ଆଉ ପୁତ୍ରମାନଙ୍କୁ ବଧ କରିଦେଲେ ଆଉ ପିତରଙ୍କ କହିବା ଦ୍ୱାରା ହିଁ ତାଙ୍କୁ କ୍ରୁସରେ ଓଲଟା ଝୁଲେଇ ଦିଆଗଲା। ଏହାପରେ ଆମେ ଆନ୍ଦ୍ରିୟ ବିଷୟରେ ଦେଖିବା। ଆନ୍ଦ୍ରିୟ ପ୍ରେରିତ ପିତରର ସାନ ଭାଇ ଥିଲେ। ଏହି ନାମର ଅର୍ଥ ହେଉଛି ସାହସୀ। ଯେତେବେଳେ ପ୍ରଭୁ ଯୀଶୁ ଜହନଙ୍କ ଦ୍ୱାରା ବାପ୍ତିସ୍ମ ନେଉଥିଲେ, ସେତେବେଳେ ଆନ୍ଦ୍ରିୟ ସେଠାରେ ଥିଲେ। ସେଥିରେ ଘଟିଥିବା ଘଟଣାକୁ ଦେଖି ପ୍ରଭାବିତ ହୋଇକି ଆନ୍ଦ୍ରିୟ ପ୍ରଭୁ ଯୀଶୁଙ୍କ ପଛେ ପଛେ ଗଲେ ଆଉ ସେ ପ୍ରଭୁ ଯୀଶୁଙ୍କର ସବୁଠାରୁ ପ୍ରଥମ ଶିଷ୍ୟ ହେଲା। ଆନ୍ଦ୍ରିୟ ହିଁ ପ୍ରଥମ ନିଜ ଭାଇ ପିତରଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ କହିଥିଲେ ଆଉ ତାହାଙ୍କ ଦ୍ୱାରା ହିଁ ପିତର ପ୍ରଭୁ ଯୀଶୁଙ୍କର ଶିଷ୍ୟ ହେଲା। ଆନ୍ଦ୍ରିୟକୁ ପାଖାପାଖି 60 ଖ୍ରୀଷ୍ଟାବ୍ଦରେ ୟୁନାନର ଗୋଟେ ସହରରେ ଏକ୍ସା ଆକାରର କ୍ରୁସରେ ବନ୍ଧାଗଲା। ନିଜ ଭାଇ ପିତର ପରି ସେ ବି ଯୀଶୁଙ୍କ ପରି ମରିବାର ଯୋଗ୍ୟ ବୋଲି ମନେ କରୁନଥିଲା। ତାହାଙ୍କୁ ଏକ୍ସା ଆକାରର କ୍ରୁସରେ କଣ୍ଟା ବିନ୍ଧାଗଲା ନାହିଁ। ସେଠି ତାଙ୍କୁ ରଶିରେ ବନ୍ଧାଗଲା, ଯେଉଁଠିକି ତାଙ୍କେ 3 ଦିନ ପର୍ଯ୍ୟନ୍ତ ବନ୍ଧା ହୋଇକି ରହିଲେ। ଆଉ ସେହି ସମୟରେ ବି ସେ ପ୍ରଭୁ ଯୀଶୁଙ୍କ ବିଷୟରେ ପ୍ରଚାର କରିବାକୁ ଛାଡ଼ିଲେ ନାହିଁ ଆଉ ସେ କ୍ରୁସରେ ଝୁଲିକି ମଧ୍ୟ ସେଥିରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ସୁସମାଚାର ଶୁଣାଉଥିଲେ ଆଉ ଲୋକମାନେ ବିରକ୍ତ ହୋଇ ତାହାଙ୍କୁ ପଥର ବି ମାରୁଥିଲେ। ଅନେକ ଲୋକମାନେ ଯୀଶୁଙ୍କୁ ଗ୍ରହଣ ବି କରିଲେ। ସେହି ଏକ୍ସା ଆକାରର କ୍ରୁସରେ ଝୁଲନ୍ତା ଅବସ୍ଥାରେ 3 ଦିନ ପରେ ତାହାଙ୍କର ମୃତ୍ୟୁ ହେଲା। ଏହାପରେ ଆମେ ଜେବଦୀଙ୍କ ପୁତ୍ର ଆଉ ଜହନଙ୍କ ଭାଇ ଯାକୁବଙ୍କ ବିଷୟରେ ଦେଖିବା। ଏହାର ନାମର ଅନେକ ଅର୍ଥ ଅଛି, ଯେମିତିକି ଆକର୍ଷଣକାରୀ, ପଛରେ ରହିବା ବାଲା, ଏମିତି ଅନେକ। ତାହାଙ୍କର ମାତାଙ୍କର ନାମ ଥିଲା ସଲୋମୀ, ଯିଏକି ପ୍ରଭୁ ଯୀଶୁଙ୍କର ମୃତ୍ୟୁ ପରେ ସୁଗନ୍ଧି ଦ୍ରବ୍ୟ ଆଣିବା ସ୍ତ୍ରୀ ମାନଙ୍କ ମଧ୍ୟରୁ ଜଣେ ଥିଲା। ଯାକୁବ ଶିଷ୍ୟମାନଙ୍କ ମଧ୍ୟରୁ ସବୁଠାରୁ ଆଗରେ ଶହୀଦ ହେବା ଲୋକ ଥିଲେ। ପ୍ରଭୁ ଯୀଶୁ ସ୍ୱର୍ଗକୁ ଗଲା ପରେ ସେ ଜେରୁସାଲେମରେ ପ୍ରଚାର କରୁଥିଲେ। ସେହି ସମୟରେ ରାଜା ହେରୋଦ ତାହାଙ୍କୁ ଧରାଇ ମନ୍ଦିରର ପ୍ରାଙ୍ଗଣରେ ତାହାଙ୍କର ମୁଣ୍ଡ ଖଣ୍ଡାରେ ହଣାଇକଲା।
ଏହାପରେ ମୋର ପ୍ରିୟ ଆମେ ଫିଲିପିଓ ବିଷୟରେ ଦେଖିବା, ଯିଏକି ଗାଲିଲିର ନିବାସୀ ଥିଲା, ଯାହାର ଅର୍ଥ ହେଉଛି ଘୋଡ଼ାମାନଙ୍କର ସାଙ୍ଗ। ଇଏ ପ୍ରଭୁ ଯୀଶୁଙ୍କର ଆଉ ଗୋଟେ ଶିଷ୍ୟ ଥିଲା। ପ୍ରଭୁ ଯୀଶୁ ସ୍ୱର୍ଗକୁ ଗଲା ପରେ ସେ ଏସିଆ ମାଇନରକୁ ଗଲେ, ଯାହାକୁ ଏବେ ତୁର୍କୀ ବୋଲି କୁହାଯାଉଛି। ସେଠି ସେ ହିରାପୁଲିସରେ କେତେ ଦିନ ପ୍ରଚାର କରିଲେ। ଏହାପରେ ପାଖାପାଖି 80 ଖ୍ରୀଷ୍ଟାବ୍ଦରେ ସମ୍ରାଟ ଦମେସନ ତାଙ୍କୁ କ୍ରୁସରେ ଉଲ୍ଟା ଟଙ୍ଗେଇ ଦେଲେ। କିଛି ଇତିହାସକାରକମାନେ କହିବା ଅନୁସାରେ ଯେତେବେଳେ ତାଙ୍କୁ କ୍ରୁସରେ ଟଙ୍ଗେଇ ଦିଆଯାଇଥିଲା, ସେତେବେଳେ ଗୋଟେ ଭୂକମ୍ପ ଆସିଲା, ଯାହାଦ୍ୱାରା ସେଠି ଥିବା ଲୋକେ ଭୟଭୀତ ହେଲେ। ଆଉ ସେହି ସମୟରେ ଫିଲିପିଓ ସେମାନଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରିଲେ। ଏହାପରେ ସେଥିରେ ଥିବା କିଛି ଲୋକମାନେ ତାହାଙ୍କୁ ଛାଡ଼ିଦେବାକୁ ଅନୁରୋଧ କରିଥିଲେ। ଏହାପରେ ବି ତାହାଙ୍କୁ ଛଡ଼ାଗଲା ନାହିଁ, ଯାହା ଫଳରେ ତାହାଙ୍କର ମୃତ୍ୟୁ ହେଲା। ଏହାପରେ ଆମେ ମାଥିଉ ବିଷୟରେ ଦେଖିବା, ଯିଏକି କର ଆଦାୟକାରୀ ଥିଲା। ଏହାର ନାମର ଅର୍ଥ ହେଉଛି ପରମେଶ୍ୱରଙ୍କର ଦାନ। ମାଥିଉ ଏମିତି ଅନେକ ଦେଶରେ ପ୍ରଚାର କରିଥିଲେ, ଯେମିତିକି ମେସେଡୋନିଆ, ଇଥିଓପିଆ, ସିରିଆରେ ପ୍ରଚାର କରିଥିଲେ। ମାଥିଉର ମୃତ୍ୟୁର ବିଷୟ କିଛି ପରମ୍ପରାମାନେ କହିବା ଅନୁସାରେ ତାହାଙ୍କର ପ୍ରାକୃତିକ ମୃତ୍ୟୁ ହେଇଛି ବୋଲି କୁହାଯାଏ। କିଛି କୁହନ୍ତି ତାହାଙ୍କୁ ଇଥିଓପିଆରେ ଖଣ୍ଡାରେ ହାଣି ମାରି ଦିଆଗଲା ବୋଲି, କିନ୍ତୁ କିଛି ଲୋକ କୁହନ୍ତି ଇଥିଓପିଆରେ ଜଣେ ରାଜା ମୁଣ୍ଡରେ କଣ୍ଟା ବିନ୍ଧି ମାରିଦେଲେ ବୋଲି। ଏମିତି ପ୍ରକାରେ ମାଥିଉଙ୍କର ମୃତ୍ୟୁ ହୋଇଛି। ଏହାପରେ ଆମେ ବାର୍ଥଲୋମି ବିଷୟରେ ଦେଖିବା। ଏହାର ଅର୍ଥ ହେଉଛି ଥିଲମୟର ପୁତ୍ର, କାହିଁକି ନା ବାର୍ଥର ହିବ୍ରୁ ଭାଷାରେ ପୁତ୍ର, ଲମି ତାହାଙ୍କ ପିତାଙ୍କର ନାମ ଥିଲା। ବାର୍ଥଲୋମି ଭାରତ ସହିତ ଅନେକ ଦେଶରେ ପ୍ରଚାର କରିଲେ। ସେଥିପାଇଁ ମାଥିଉ ଲିଖିତ ସୁସମାଚାରରେ ହିବ୍ରୁ ଭାଷାରେ ଅନୁବାଦ ବି କରିଥିଲେ, ଯାହାକୁ ସେ ଭାରତକୁ ଆଣିଥିଲେ। ପରମ୍ପରା ଅନୁସାରେ ବାର୍ଥଲୋମିକୁ ବାରବୁସ ରାଜାଙ୍କ ସମୟରେ ଆର୍ମେନିଆରେ ପାଖାପାଖି 71 ଖ୍ରୀଷ୍ଟାବ୍ଦରେ ଚମଡ଼ା ଛଡ଼ାଇ କ୍ରୁସରେ ଟଙ୍ଗେଇ ଦିଆଗଲା। ପୁଣି ତାହାଙ୍କର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦିଆଗଲା, ଆଉ ତାହାଙ୍କର ପୁତ୍ରକୁ ସମୁଦ୍ରରେ ଫିଙ୍ଗି ଦିଆଗଲା। ଏହାପରେ ଆମେ ଥମା ବିଷୟରେ ଦେଖିବା। ଏହାର ନାମର ଅର୍ଥ ହେଉଛି ଜାଣା। ଇଏ ସେହି ଚେଲା ଥିଲା ଯିଏକି କହିଥିଲେ ଯେ ପର୍ଯ୍ୟନ୍ତ ମୁଁ ପ୍ରଭୁ ଯୀଶୁଙ୍କୁ ସ୍ପର୍ଶ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ ଯେ ଯୀଶୁ ବଞ୍ଚିଛନ୍ତି ବୋଲି। ଥମା ପ୍ରଥମେ ମଧ୍ୟ ପୂର୍ବ ଏସିଆରେ ପ୍ରଚାର କରିଲେ। ପୁଣି ସେ ପ୍ରଚାର କରୁ କରୁ ଭାରତକୁ ବି ଆସିଲେ। ପାଖାପାଖି 49 ଖ୍ରୀଷ୍ଟାବ୍ଦରେ କେରଳ ରାଜ୍ୟରେ ପହଞ୍ଚିଲେ, ଆଉ ସେ ସେଠି 7ଟି ମଣ୍ଡଳୀ ମଧ୍ୟ ସ୍ଥାପନ କଲେ। ଆଉ ସେ ଯେତେବେଳେ ମାଇଲାପୁରରେ ପାହାଡ଼ରେ ପ୍ରାର୍ଥନା କରୁଥିଲେ, ସେତେବେଳେ ତାହାଙ୍କୁ ବିରୋଧ କରୁଥିବା ଲୋକମାନେ ଭାଲାରେ ଭେଦିକି ତାହାଙ୍କୁ ମାରିଦେଲେ। ଏହି ପାହାଡ଼କୁ ବର୍ତ୍ତମାନ ସମୟରେ ଥମାସ ମାଉଣ୍ଟନ ନାମରେ ଜଣାଯାଉଛି। ଆଉ ତାହାଙ୍କର ଶିଷ୍ୟମାନେ ତାହାଙ୍କୁ ମାଇଲାପୁରର ଗୋଟିଏ ଜାଗାରେ ପୋତିଦେଲେ, ଯେଉଁଠି ବହୁତ ବଡ଼ ଚର୍ଚ୍ଚ ବି ବନେଇ ଦିଆଯାଇଛି। ଥମାକୁ ଭାରତର ପ୍ରେରିତ ବି କୁହାଯାଉଛି। ଏହାପରେ ଆମେ ଥଦିୟ ବିଷୟରେ ଦେଖିବା। ଏହାର ନାମର ଅର୍ଥ ହେଉଛି ହାର୍ଦ୍ଦିକ। ଥଦିୟର ନାମ ସୁସମାଚାରରେ ସିମୋନ ସହିତ ଆସିଥାଏ। କୁହାଯାଏ କି ଏହି ଦୁଇ ଜଣ ଭଲ ସାଙ୍ଗ ମଧ୍ୟ ଥିଲେ। ଥଦିୟ ଆର୍ମେନିଆରେ ପ୍ରଚାର କରିଲେ, ଯେଉଁଠି ତାଙ୍କୁ 50 ଖ୍ରୀଷ୍ଟାବ୍ଦରେ ତୀରରେ ମାରିକି ମାରି ଦିଆଗଲା। ଏହାପରେ ଆମେ ସିମୋନ କାନାନୀ ବିଷୟରେ ଦେଖିବା। ଏହାର ନାମର ଅର୍ଥ ହେଉଛି ସେ ଶୁଣିଅଛି। ଯେତେବେଳେ ସିମୋନ କାନାନୀ ପ୍ରଭୁଙ୍କର ଶିଷ୍ୟ ହେଲେ, ସେତେବେଳେ ତାହାଙ୍କର ବୟସ ପ୍ରାୟ 40 ବର୍ଷ ଥିଲା। ବ୍ରିଟେନର ଲଣ୍ଡନରେ ବି ସେ ପ୍ରଭୁ ଯୀଶୁଙ୍କର ପ୍ରଚାର କରିଥିଲେ, ଆଉ ଅନେକ ବଡ଼ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ କରିଛନ୍ତି। ତାହାଙ୍କର ମୃତ୍ୟୁର ବିଷୟରେ ଅନେକ ଲୋକ ଅନେକ କଥା କୁହନ୍ତି। ଅନେକ ଲୋକ କୁହନ୍ତି ତାହାଙ୍କର ମୃତ୍ୟୁ ପ୍ରାକୃତିକ ମୃତ୍ୟୁ ହୋଇଛି ବୋଲି କୁହନ୍ତି, ଆଉ କିଛି କୁହନ୍ତି ତାହାଙ୍କ ଶରୀରକୁ 2 ଭାଗ କରିଦିଆଗଲା। ଏହାପରେ ଆମେ ଯାକୁବ ବିଷୟରେ ଦେଖିବା। ଯଦି ଆମେ ଦେଖିବା, ଯାକୁବର ନାମ ବାଇବଲରେ କେବଳ 2 ଥର ହିଁ ଆସିଛି। ସମସ୍ତେ ମାନନ୍ତି ଯେ ପ୍ରଭୁ ଯୀଶୁ ସ୍ୱର୍ଗକୁ ଗଲା ପରେ ଯାକୁବ ଜେରୁସାଲମରେ ଯିହୁଦୀମାନଙ୍କ ମଧ୍ୟରେ ପ୍ରଚାର କରିଥିଲେ। ପୁଣି ସେ ସେଠାକାର ମଣ୍ଡଳୀର ପ୍ରଥମ ବିଶପ ମଧ୍ୟ ହେଲେ। ଯାକୁବ ଯେତେବେଳେ ଜେରୁସାଲମରେ ପ୍ରଚାର କରୁଥିଲା, ଆଉ ସେତେବେଳେ ଯିହୁଦୀମାନେ ପଥରରେ ମାରି ମାରି ତାହାଙ୍କୁ ମାରିଦେଲେ, ଆଉ ସେଠିକାର ମନ୍ଦିରର ପାଖରେ ହିଁ ତାହାଙ୍କୁ ସମାଧି ଦିଆଗଲା। ଏହାପରେ ଆମେ ଦେଖିବା ଇସ୍କାରିୟୋତ ଯିହୁଦା ବିଷୟରେ। ଏହାର ନାମର ଅର୍ଥ ହେଉଛି ସ୍ତୁତିର ଯୋଗ୍ୟ। ଏଇ ସେହି ଚେଲା ଥିଲା ଯିଏକି ପ୍ରଭୁ ଯୀଶୁଙ୍କୁ ଧରାଇଥିଲା। ଇସ୍କାରିୟୋତ ଯିହୁଦା ପାଖରେ ଦାନର ଥଳି ରହୁଥିଲା, ଯାହାଠାରୁ ସେ ପଇସା ବାହାର କରୁଥିଲା। ପ୍ରଭୁ ଯୀଶୁଙ୍କୁ ଧରାଇଲା ପରେ ସେ ବହୁତ ଫସିଦେଲା, ତ ସେ ଯାଇ 30 ଗୋଟି ରୂପା ମୁଦ୍ରା ନେଇକି ମହାଯାଜକଙ୍କ ପାଖକୁ ଗଲେ, ଆଉ ତାହାଙ୍କ ସମ୍ମୁଖରେ ଫୋପାଡ଼ି ଦେଲା, ଆଉ ଯାଇକି ନିଜକୁ ଫାଶୀ ଦେଲା। ଆଶା କରୁଛି ମୋର ପ୍ରିୟ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କର ସେବା ଭାବ ଆଉ ତାହାଙ୍କର ବଳିଦାନକୁ ଜାଣିକରି ଆପଣମାନଙ୍କୁ ଆଶୀର୍ବାଦ ମିଳିଥିବ। ଯେମିତିକି ପ୍ରଭୁଙ୍କର ଶିଷ୍ୟମାନେ ସୁସମାଚାର ପାଇଁ
ହସି ହସି ନିଜ ପ୍ରାଣକୁ ବଳି ଦେଲେ। ସେମିତି ଆମେ ବି ସୁସମାଚାରର କାରଣ ଦୁଃଖ ଭୋଗ କରିବା ନିମନ୍ତେ ସବୁବେଳେ ପ୍ରସ୍ତୁତ ରହିବା ଉଚିତ। କାହିଁକି ନା ପ୍ରଭୁ ଯୀଶୁ କହିଥିଲେ, ଯିଏ ବି ମୋର ଶିଷ୍ୟ ହେବାକୁ ଚାହେଁ ସେ ନିଜେ ନିଜକୁ ଅସ୍ୱୀକାର କରୁ, ନିଜର କ୍ରୁଶ ନିଜେ ଉଠାଉ। ଆଉ ଏମିତିକା ଭିଡିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଷ୍ଟରେ ଭିଡିଓଟିକୁ ଲାଇକ୍ କରି ଆମକୁ ପ୍ରୋତ୍ସାହିତ କରନ୍ତୁ।